ମୁଁ କହିବା ପାଇଁ ଏତିକି ଚାହିଁବି, ଯଦି ସେ ସତରେ ତାଙ୍କ ଦେହ ଖରାପ ଅଛି, ସେ ଯାଇଥିଲେ ଏଠି ରହିଲା ପର୍ଯ୍ୟନ୍ତ ବିଲକୁଲ ବି ଦେହ ଖରାପ ନଥିଲା, କାହିଁକିନା ସେ ଆହୁରି ଟାଇମ୍ ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ, ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ, ସେତେବେଳେ ଦେହ ଖରାପ ନଥିଲା। ଦେହ ଖରାପ ଥିବା ଡକ୍ଟର ଗୋଟେ ଯାଇ କେମିତି ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲେ, ଗଲା ପର୍ଯ୍ୟନ୍ତ ଦେହ ଖରାପ ନଥିଲା। ଯଦି ଗଲା ପରେ ଦେହ ଖରାପ ହୋଇଗଲା, ତାହେଲେ ସେ ଯେଉଁ ଅଡ଼ିଓ ଭାଇରାଲ କରିଲେ ଆଜି ପର୍ଯ୍ୟନ୍ତ ସେ କରିପାରୁନଥିଲେ। କାଲି ଯେତେବେଳେ ଆମର ହିୟରିଂ ଅଛି, କାଲି ହେଉଛି 7 ତାରିଖ, କାଲି ଯେତେବେଳେ ହିୟରିଂ ଅଛି, ଆଜି ସେତେବେଳେ ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡ଼ିଓଟେ ଏଇ ଟାଇମ୍ରେ ମୁଁ ଭାଇରାଲ କରିବି। ଦେଖନ୍ତୁ ସେ ଯେଉଁ କହୁଛନ୍ତି, ତ ସେ ଗଲା ପରଠୁ ହିଁ ନ୍ୟୁଜ୍ରେ ଆସୁଛି, ତ ସେ ସେତେବେଳେ ହିଁ ଏଇ ଅଡ଼ିଓଟିକୁ ଜାରି କରିପାରିଥାନ୍ତେ କି ନାହିଁ ମୋ ଦେହ ଖରାପ ଅଛି, ଯେଉଁଟା କୋଭର ଘଣ୍ଟାରେ ଏବେ କହୁଛନ୍ତି। ହଉ ଠିକ୍ ଅଛି, ଯେତେବେଳେ ମୁଁ ଯେଉଁ କହିଲି ଯେ ହଁ କ'ଣ ଦେହ ଖରାପ ଅଛି, ତା ପରଦିନ ବି ସେ କହିପାରିଥାନ୍ତେ। ଆଜି କାହିଁକି ସେ ଅଡ଼ିଓଟାକୁ ସେ ରିଲିଜ୍ କରିକି ପଠାଉଛନ୍ତି ସମସ୍ତଙ୍କ ପାଖକୁ, ଆଉ ସେଇ ମାଧ୍ୟମରେ? ଦେଖନ୍ତୁ ଗୋଟେ ସ୍ତ୍ରୀ ଯେତେବେଳେ ବାହା ହୁଏ, ତା ଘର ଘରକୁ ଛାଡ଼ିକି, ତା'ର ବାପା ଘରକୁ ଛାଡ଼ିକି ସେ ଯେତେବେଳେ ସ୍ୱାମୀ ଘରକୁ ଆସେ, ସେ ମନରେ ବହୁତ ସ୍ୱପ୍ନ ନେଇକି ଆସେ। ତା ସ୍ୱାମୀ ତାକୁ ବହୁତ ସାଥ ଦେବ, ସଂସାର ଘଡ଼ିବ, ତା ଶାଶୁ ଶ୍ୱଶୁରକୁ ସେ ବାପା ମାଆ ଭଳି ଭାବିବ, ମୁଁ ମୋ କର୍ତ୍ତବ୍ୟ କରିଛି, ଭୁଲ ରହିଗଲା ଏଠି, ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହୋଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ, ବାସ୍ ଏତିକି ଭୁଲ ରହିଗଲା। ଯେତେବେଳେ 12 ମନ୍ଥ ହେଲାଣି, ସରି 8 ମନ୍ଥ ହେଲାଣି, ଯେହେତୁ ଡିସେମ୍ବର ଆଫ୍ଟର ଡିସେମ୍ବର, ଜାନୁଆରୀ ସେ କଥା ହେଇଛନ୍ତି, ଫେବୃଆରୀ ସେ କଥା ହେଇଛନ୍ତି, ଅପ୍ ଟୁ ମାର୍ଚ୍ଚ ସେ ଡିସେମ୍ବର ଯାଏଁ, ମାନେ ଡିସେମ୍ବର ତ ହେଇନି, ନଭେମ୍ବର ଯାଏଁ ବିଲକୁଲ ବି କଣ୍ଟାକ୍ଟରେ ନଥିଲେ। ଆଫ୍ଟର ଦ୍ୟାଟ୍ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ ଘରେ ରହିଗଲେ କ'ଣ ସେକ୍ସ କରିଦେବେ? ଏଇଟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟ୍ଅପ୍ ହେଇଥିବେ। ନାଇଁ ଯଦି ସେ ଯେଉଁଟାକୁ ସମ୍ପର୍କ କହୁଛନ୍ତି, ମୁଁ ଜାଣିବାରେ ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ହସିକି ଦୀପଦ କଥା ହୁଅନ୍ତି, ଦୁଃଖ ସୁଖର ଯେଉଁ ସାଥୀ ହୁଅନ୍ତି, ସେତିକି ହିଁ ତାଙ୍କର ଭଲ ସମ୍ପର୍କ ବୋଲି ଜାଣିଥିବେ। ସେକ୍ସ ଇଜ୍ ଏ ଡିଫରେଣ୍ଟ ଥିଙ୍ଗସ୍। ତା'ପରେ କ୍ରସ୍ କଲି, ଆଉ ତମେ କେଉଁ ଲିମିଟ୍ ଭିତରେ ରଖିଲ? ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର୍ ମ୍ୟାରେଜ୍ କରିଦେଲ, ହଁ ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଅପରେସନ୍ କରିଦେଲ, ହଁ ମୋତେ ଘରୁ ବାହାର କରିଦେଲ, ହଁ ଆଉ କ'ଣ ଲିମିଟ୍ ତମେ କ୍ରସ୍ କରିନ? ଯେଉଁ ତମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି ନା, ତମର ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି, ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ, ମୁଁ ତ ତମ ମନେ କରି କ'ଣ ପବ୍ଲିସିଟି କଲି ଆଜ୍ଞା, ଯେଉଁଟା ସତ ସେଇଟା ରହିଛି। ଏବେ କ'ଣ ଦୁନିଆ ଜାଣୁନି, ଯଦି ତମକୁ ଲାଗୁଛି ପବ୍ଲିସିଟି ବୋଲି, ଯଦି ଗୋଟେ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ରକୁ ତ ତମେ ମାନ୍ୟତା ଦେଲନି, ଯେହେତୁ ଅଛି ମାନବିକତା ଦୃଷ୍ଟିରୁ ମୋତେ ତ ତମେ ବୋହୁ କରି ରଖିପାରିଲନି, ଓଲଟା ମୋ ଉପରେ ଅତ୍ୟାଚାର କରୁଛ, ଓଲଟା ମୋତେ ମରିଯିବା ପର୍ଯ୍ୟନ୍ତ ବି ତମେ ମୋତେ କରାଇଦେଲାନି, ବୋଧେ ଏବେ ମୋ ମରିଲା ପରେ ହିଁ ସେ ବୋଧେ ଶାନ୍ତି ହେବେ, ତାପରେ ଯାଇକି ତାଙ୍କେ ଅଗ୍ଲା ନିଷ୍ପତ୍ତି ବୋଧେ ନେବେ। ମୁଁ କେବଳ ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ 24 ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହୋଇଗଲା। ସେ ତ ଚାହିଁଲେ ବାହା ହୋଇପାରିବେ, କେଉଁଠି ବାହା ହୋଇପାରିବେ ସେଟା ମୁଁ ଜାଣିଛି, କିନ୍ତୁ କହିହେବନି ବାହା ହୋଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳାଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ, କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତା'ର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛିନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ, ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି, ପ୍ରୁଫ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ। ଝିଅ ସରସ୍ୱତୀ ହୋଇପାରେ, ଝିଅ କାଳୀ ବି ହୋଇପାରେ, ମୁଁ ଏ ଲଢ଼େଇ ଜାରି ରଖିବି। ଆଉ ସେ ଯେମିତି ବାହାନା କରୁଛନ୍ତି ସେଟାକୁ ମିଛ କରେ ଅଛି, ସେ ସେକ୍ସ କରିଦେବେ ମନ ଇଚ୍ଛା, ପ୍ରେଗନେଣ୍ଟ କରିକି ଅପରେସନ୍ କରିଦେବେ, ତାଙ୍କର ତ ଲିଭରଟି ଅଛି, ଘରେ ମାଡ଼ ମାରିକି ରକ୍ତ ବାହାର କରିକି ଦାଣ୍ଡକୁ ଫିଙ୍ଗି ଦେବେ, ତାଙ୍କର ତ ଲିଭରଟି ଅଛି କି ଯେ ଆଉ ଗୋଟେ ଝିଅକୁ ଡିଭୋର୍ସ ନ ଦେଇକି ଆଉ ଗୋଟେ ଝିଅ ସହିତ ବାହାଘର ପାଇଁ ଫିକ୍ସ କରାଇଦେବେ, ତାଙ୍କର ଲିଭରଟି ଅଛି, ବାର ବାର ବାହାଘର ପାଇଁ କହିକିରି ଝିଅ ଘରର ମାନ ଇଜ୍ଜତ ତଳେ ପକାଇବେ, ତାଙ୍କ ଲିଭରଟି ଅଛି, କୋର୍ଟର ଆଇନକୁ ଗ୍ରହଣ କରିବେନି, କୋର୍ଟର ଅର୍ଡ଼ରକୁ ଅବମାନନା କରିବେ, ସବୁ ତ ଲିଭରଟି ଅଛି, ଲିଭରଟା କେଉଁଥିରେ ନାହିଁ।
ସବୁ ତ ସେ ତାଙ୍କ ମନ ଇଚ୍ଛାରେ କରିପାରିବେ। କେବଳ ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହୋଇଗଲା। ସେ ତ ଚାହିଁଲେ ବାହା ହୋଇପାରିବେ, କେଉଁଠି ବାହା ହୋଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି ବାହା ହୋଇପାରିବେ। ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ, କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତା'ର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛିନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି, ପ୍ରୁଫ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ। ଝିଅ ସରସ୍ୱତୀ ହୋଇପାରେ, ଝିଅ କାଳୀ ବି ହୋଇପାରେ।